ଉପନିର୍ବାଚନପାଇଁ ସରଗରମ ବିଜେପୁରର ରାଜନୈତିକ ମଇଦାନ। ବିଜେଡି ଓ ବିଜେପି ପରେ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ବରପାଲିରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ବରପାଲି ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ପ୍ରଚାର ଆରମ୍ଭ କରିଥିଲେ ପ୍ରଣୟ। ଏଥିରେ ଦଳର ବହୁ ନେତା ଏବଂ କର୍ମୀ ସାମିଲ ହୋଇ ପ୍ରଣୟଙ୍କ ସପକ୍ଷରେ ଭୋଟ୍ ମାଗିଥିଲେ। ବିଜେପୁରରେ ନିର୍ବାଚନୀ ପ୍ରଚାର ମଇଦାନରେ ଏବେ ଆରମ୍ଭ ହୋଇଯାଇଛି ତ୍ରିମୁଖୀ ଲଢ଼େଇ। ବିଜେଡି ପ୍ରାର୍ଥୀ ରୀତା ସାହୁ, ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଭିତରେ ଜୋରଦାର ଟକ୍କର ହେଉଛି। ଆଜି ଆଗଲପୁରରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଥିଲେ ଦଳୀୟ କର୍ମୀ ଓ ନେତା। ସେହିପରି ବିଜେପି ଗାଇସିଲଟ ମହାପାଲିକୁ ଯାଇ ପ୍ରଚାର କରିଛି। ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ ଆଜି ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ଧରି ପ୍ରଚାର କରିଛନ୍ତି। ଆଗାମୀ ଦିନରେ ତିନିଟି ଦଳ ମଧ୍ୟରେ ହେବ ଷ୍ଟାର କ୍ୟାମ୍ପେନ୍ଙ୍କ ଲଢ଼େଇ। ¶¶